ଅଗଛ କଣ ଅର୍କ ଗୋଟିଏ ଧଳା ଅରଖ ଗଛ ଆଣିକିରି ଦୁଆର ଦେଶରେ ବା ବାଡ଼ିରେ ଲଗାଅ। ଧଳା ଅର୍କ ଗଛଟି ଲଗେଇବ। ଯୋଉ ପିଲାମାନଙ୍କର ବିଦ୍ୟା ହଉନି, ପାଠ ପଢି ପାରୁନାହାନ୍ତି, ସ୍ମରଣ ଶକ୍ତି ରହୁନି, ବେମାର ପଡୁଛନ୍ତି, ଆଜି ଗ୍ରହ ସଭ୍ୟ ନକ୍ଷତ୍ର ଚରାଚର ନିଜ ପାଇଁ ପଇସା ସେଇଆ ପିଲା ପୁଅ ଡାକ୍ତରଖାନା ବହୁତ ରିଷ୍ଟ ଅଛି, ନବଗ୍ରହ ରିଷ୍ଟ ଶାନ୍ତି କରିବେ। ରବିବାର ଦିନ ମା ହେ ସମସ୍ତେ ମନେ ରଖିଥା, କହିବ ବୁଢା କହିଥିଲା ଗୋଟା ଭଲ। ରବିବାର ଦିନ ମୁଠାଏ ଅରୁଆ ଚାଉଳ ଆଣିବୁ, ଟିକେ କଞ୍ଚା କ୍ଷୀର, ଟିକେ କନ୍ଦ ପକେଇଦବୁ, ତା ଦେହରେ ବା କନ୍ଦ ନ ପାଇଲେ ଗୁଡ଼ ପକେଇଦବୁ। ଅରୁଆ ଚାଉଳ ମୁଠାଏ, ଟିକେ କଞ୍ଚା କ୍ଷୀର, ଗୁଡ଼ ଟିକେ ପକେଇ ଅର୍କ ଗଛ ଗୁଡେ ରବିବାର ଦିନ ଢାଳି ଦବୁ। ଶୁଣ, ସେଇ ଯୋଉ ପିଲା ବେମାର ପଡିଛି, ରୋଗଟା ଭଲ ହଉନି, ଡାକ୍ତରଖାନା ବୋଇ ବୋଇ କେତେ ପଇସା ଖର୍ଚ୍ଚ କଲନି, ସେଇ ଗୋଟିଏ ଅର୍କ ଫୁଲକୁ ଧରିବ। ସେ ପିଲାଟିର ନାଁକୁ 3 ଥର କହିବ, ତା ନାଁ ହଉଛି ରାମ। ରାମ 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 କରି ଛିଡେଇ ଦେବ ସେ ଫୁଲଟିକି। ସେ ଫୁଲଟିକି ନେଇ ତାକୁ ନାଲି ସୂତାରେ ଗୁଡେଇ ତା ବେକରେ ପକେଇଦବ। ପରୀକ୍ଷା କରନି 7 ଦିନ। ଖାଲି ସେତିକି ନୁହେଁ, ପିଲା ପାଠ ପଢୁନି, ଏତିକି କରନି ସେ ପିଲା ଭିତରେ, ସେ ପିଲାର ପାଠ ସ୍ମରଣ ବୁଦ୍ଧି ହଉଛି କି ନାହିଁ। ଗୋଟାଏ ଅଗଛ ଗଲା ସ୍ୱର ଗୋଟିଏ ସେଇ ଫୁଲ ଟିକେ ଧରିବ। ଶନିବାର ଦିନ ଗଛ ମୂଳେ ଟିକେ ଭୋଗ ଦେଇଦବ, କ୍ଷୀର ଟିକେ ଯାହା ଦଉଛ, ଗୁଣ୍ଡ ଟିକେ, ଗୁଡ଼ ଟିକେ, ଘିଅ, କାହିଁକି ନା ସମ୍ମାନ କରିବ। ଘିଅ ବତିକି ଲଗେଇଦବ। ଗୋଟିଏ ଅପରାଜିତା ବୃକ୍ଷର ଅଂଶ, ଚେର, ମୂଳ, ପତ୍ର, ଫୁଲ, ଫଳ ସେ ଗଛକୁ ନେଇ ଆସିବ। କିଛି ନା କହିବା କଥା ନାହିଁ। ଗୋଟେ ଅପରାଜିତା ଗଛରୁ ଫୁଲ ଟିଏ ନେଇ ଆସ। ବହୁତ ଗାଈ କ୍ଷୀର କିଏ ନେଇଯାଉଛି, ଆମ ଗାଈ କ୍ଷୀର ମୁଁ ପାଳିଥିଲି, କିଏ ନେଇଯାଇଛି, କ୍ଷୀର ଗାଈ ଦଉନି। ଗୋଟିଏ ଅପରାଜିତା ଗଛରୁ ଗୋଟିଏ ଫୁଲ ଛିଡି ଆଣି ଗୋଟେ ଧଳା ସୂତାରେ ତାକୁ ବେକରେ ବାନ୍ଧିବ। କ୍ଷୀର କିଏ ନେଇଯାଉଛି ଦେଖିବା। ପୁଅ କଥା ମାନୁନି, ସ୍ୱାମୀ କଥା, ସ୍ତ୍ରୀ ମାନୁନି ବା ସ୍ତ୍ରୀ କଥା, ତମ ସ୍ୱାମୀ ତମ କଥା ମାନୁନି। ଅପରାଜିତା ଗଛ ଫଳିଥବ, ଗୋଟାଏ ଫଳକୁ ଧରିବୁ, ଏଇ ଖଣ୍ଡେ ଫଳ ଧରିବୁ, ସ୍ୱାମୀ ନା 7 ଥର କହିବୁ। 7 ଥର ସ୍ୱାମୀ ନା କହି ସେ ଫଳଟାକୁ ଛିଡେଇ ଦବୁ। ବାନ୍ଧି ଦେନି କାଲିରେ ଆଣି ତୋ ପଛରେ